ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 2 ପଏଣ୍ଟ କମିଛି। ନିକଟରେ ପ୍ରକାଶ ପାଇଥିବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମର ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରତି 1000 ନବଜାତ ଶିଶୁଙ୍କ ଭିତରେ ମୃତ୍ୟୁ ସଂଖ୍ୟା ହେଉଛି 44। କିନ୍ତୁ ଶିଶୁ ମୃତ୍ୟୁରେ ଓଡ଼ିଶା ଏବେ ବି ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। 1 ନମ୍ବରରେ ରହିଛି ମଧ୍ୟପ୍ରଦେଶ। ସବୁଠୁ କମ୍ ଶିଶୁ ମୃତ୍ୟୁ ହାର ରହିଛି ଗୋଆରେ। ରାଜ୍ୟରେ କମିଛି ଶିଶୁ ମୃତ୍ୟୁ ହାର, ତଥାପି ଶିଶୁ ମୃତ୍ୟୁ ହାରରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଏସ୍ଆର୍ସି ବା ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମର ରିପୋର୍ଟ ଅନୁସାରେ ପ୍ରତି 1000 ନବଜାତ ଶିଶୁଙ୍କ ମଧ୍ୟରେ ପ୍ରାଣ ହରାଉଥିବା ଶିଶୁଙ୍କ ସଂଖ୍ୟା 44। 2015ରେ ଏହି ସଂଖ୍ୟା ଥିଲା 46। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ଆର୍ସି ଜାରି କରିଥିବା ତାଲିକାରେ ମଧ୍ୟପ୍ରଦେଶ ତଳକୁ ଆସାମ ସହ ଦ୍ୱିତୀୟ ନମ୍ବରରେ ରହିଛି ଓଡ଼ିଶା। 2000 ମସିହାରେ ରାଜ୍ୟରେ ଶିଶୁ ମୃତ୍ୟୁ ହାର 95 ଥିବାବେଳେ 2004ରେ ଥିଲା 77। କ୍ରମାଗତ ଭାବେ ଶିଶୁ ମୃତ୍ୟୁ ହାର କମିବାରେ ଲାଗିଛି। ରାଜ୍ୟ ସରକାର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଉଛି ଜିରୋ ମୃତ୍ୟୁହାର ଯେଭଳି ହେବ ସେଭଳି କାର୍ଯ୍ୟକ୍ରମ ନିଅ। ସର୍ଭେ ଯେଉଁ କରୁଛନ୍ତି କିଏ 41-44 କରୁଛି ସେଥିରେ ଆମେ ନୁହଁ, କିନ୍ତୁ ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରି ଆମର ମହିଳା ଶିଶୁ ବିକାଶ ବିଭାଗ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ, ଏ ଦୁଇ ବିଭାଗର ମିଳିତ କାର୍ଯ୍ୟକ୍ରମରେ ଆଶାତୀତ ଭାବରେ ମଧ୍ୟ ଶିଶୁ ମୃତ୍ୟୁ ହାର ମାତୃହତ୍ୟା କମିଛି। ଓଡ଼ିଶା ଯେତିକି କରିବା କଥା ଆଜି ପର୍ଯ୍ୟନ୍ତ ସେତିକି କରିନାହିଁ। ଯୋଜନା ଗୁଡ଼ିକ ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଲୋକମାନେ ତାକୁ କାର୍ଯ୍ୟକାରୀ କରିବା କଥା ସେ ଲୋକମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। 2015 ତୁଳନାରେ ସାରା ଦେଶରେ ଶିଶୁ ମୃତ୍ୟୁ ହାର 8% କମିଛି। ରିପୋର୍ଟ ଅନୁସାରେ 2015ରେ ଦେଶରେ 9,30,000 ଶିଶୁଙ୍କ ମୃତ୍ୟୁ ହୋଇଥିଲା। 2016ରେ ଏହି ସଂଖ୍ୟା ପ୍ରାୟ 90,000 କମି 8,40,000ରେ ପହଞ୍ଚିଛି। ଦେଶରେ ସବୁଠାରୁ କମ୍ ଶିଶୁ ମୃତ୍ୟୁ ହାର ଗୋଆରେ, ସଂଖ୍ୟା ହେଉଛି ମାତ୍ର 8। ସେହିଭଳି କେରଳରେ ଶିଶୁ ମୃତ୍ୟୁ ହାର 10 ରହିଛି। ଭୁବନେଶ୍ୱରରୁ ଥବିର ସାମଲ ଓ ସୁମନ ସୁନ୍ଦର ରାୟ, ଇଟିଭି ନ୍ୟୁଜ୍।